ଭାରତୀୟ ହକିକୁ ନେଇ ନିର୍ମାଣ ହୋଇଥିବା ଡକ୍ୟୁମେଣ୍ଟାରୀ ଫିଲ୍ମ ଇଣ୍ଡିଆଜ୍ ଗେମ୍ର ସ୍ୱତନ୍ତ୍ର ସ୍କ୍ରିନିଂ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ଦେଶକୁ ଏକାଠି କରିଥିବା ଏକ ଦଳର କାହାଣୀ ଏହି ଡକ୍ୟୁମେଣ୍ଟାରୀରେ ସ୍ଥାନ ପାଇଛି। ଏହି ଡକ୍ୟୁମେଣ୍ଟାରୀ ଫିଲ୍ମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଲେଭେଲ୍ ଫିଲ୍ମ ଦ୍ୱାରା ଡକ୍ୟୁମେଣ୍ଟାରୀ ଫିଲ୍ମଟି ନିର୍ମାଣ ହୋଇଛି। ସ୍ୱତନ୍ତ୍ର ସ୍କ୍ରିନିଂ ଉତ୍ସବରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ସଚିବ, ହକି ଇଣ୍ଡିଆର କର୍ମକର୍ତ୍ତା, ଭାରତୀୟ ହକି ଦଳର ଓଡ଼ିଆ ଲିଜେଣ୍ଡ ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିଲେ। 1928 ଆମଷ୍ଟରଡାମ ଅଲିମ୍ପିକ ସ୍ୱର୍ଣ୍ଣ ପଦକଠାରୁ ଆରମ୍ଭ କରି 1980 ମସ୍କୋ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ଜିତିବାର କାହାଣୀ ସ୍ଥାନ ପାଇଛି। 1975ରେ ଉଭୟ ଭାରତୀୟ ହକି ଓ କ୍ରିକେଟ୍ ଦଳ ବିଶ୍ୱ ଚାମ୍ପିୟନ ହେବା ପରେ କେମିତି ଭାରତୀୟ ହକି ର ସାତଳଗାମୀ ହେଲା ଏବଂ କ୍ରିକେଟର ଉତ୍ଥାନ ହେଲା ସେ ବିଷୟ ମଧ୍ୟ ସ୍ଥାନ ପାଇଛି। 1980 ପରେ ପଦକ ଶୂନ୍ୟ ଭାରତୀୟ ହକି ଦଳକୁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ାଇଲେ। ଏହାପରେ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଲା ଭାରତ। ସେ ସମ୍ପର୍କରେ ଡକ୍ୟୁମେଣ୍ଟାରୀ ଫିଲ୍ମରେ ସ୍ଥାନ ପାଇଛି। ଏହି ଡକ୍ୟୁମେଣ୍ଟାରୀ ଫିଲ୍ମଟି ସମସ୍ତ ପଦକ ବିଜେତା ହକି ଖେଳାଳି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ 5T ସଚିବ ଭିକେ ପାଣ୍ଡିଆନଙ୍କ ପରିକଳ୍ପନାରେ ପ୍ରସ୍ତୁତ ହୋଇଛି। ଆଗକୁ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ ଓଡ଼ିଆ ଭାଷାରେ ଆସିବ। But the dream of winning gold for independent India.